ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ବାରିଆଡ଼େ ଗୋଟେ ପଣସ ଗଛ ଫାଷ୍ଟ ଟାଇମ୍ ପାଇଁ ଆମେ ପାଚିଲା ପଣସ ରଖିଛୁ। ଆର ବର୍ଷ ଗୋଟେ ରଖିଥିଲୁ, ପାଚିଲା ରଖିଥିଲୁ, କିନ୍ତୁ ସେ ପରଫେକ୍ଟଲି ହେଇନଥିଲା। ତ ଏ ବର୍ଷ ଗୋଟେ ରଖାହେଇଛି, ଦେଖିବା ତା ଭିତରେ କେମିତି ପାଚିଲା ପଣସ ବାହାରୁଛି। ଆଜି ଏଇଟା ଭଙ୍ଗା ହେଉଛି, ତ ମୁଁ ଚାହିଁଲେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଭାଇ ତାକୁ ଛୁରୀରେ କାଟୁଛି। ତ ପ୍ରଥମେ ଆଗ ଦେଖନ୍ତୁ, ଏ ବହୁତ ଧଳା ଧଳା ହେଇକି ଦେଖାହେଉଛି। ଆମେ ଯେମିତି ଭାବିଥିଲୁ ୟେଲୋଇସ୍ କିମ୍ବା ଅରେଞ୍ଜ ଟାଇପ୍ର ହେବ, ସେମିତି ହେଇନି, ହାଲକା ୟେଲୋଇସ୍ ଟାଇପ୍ର ଦେଖାହେଉଛି। ଆଉ ଏଇ ପଣସଟାରେ ବହୁତ ଅଠା। ତ ଯେମିତି ଖଜା ପଣସ ଥାଏ, ଏଇଟା ସେମିତି ନାହିଁ, କିନ୍ତୁ ଚଳିବ। ଆଗ ଠାକୁରଙ୍କ ପାଇଁ ରଖାହେଉଛି। ବୋଉ ତାକୁ ଭଲ ହାତରେ ନେଇକି ରଖୁଛି, ଭୋଗ ହେବ ଭଗବାନଙ୍କ ପାଇଁ। ଆମକୁ ଜିନିଷଟା ମିଳିଛି, ତ ପ୍ରଥମେ ଆଗ ଭଗବାନଙ୍କୁ ଭଗବାନଙ୍କ ଜିନିଷଟା ଅର୍ପଣ କରିବା, ତାପରେ ବାକି ଆମେ ଖାଇବା, ଯାହାକୁ ଯେମିତି ଦିଆହେବ, ଆଉ ତାପରେ ଆମେ ଖାଇବା। ତ ପ୍ରଥମେ ବୋଉ ନେଇକି ରଖିଦେଉଛି, ଏଇଟା ଭୋଗ ହେବ। ତାପରେ ଭାଇ ଆଉ ବାକି ତକକୁ ଗୋଟେ ବେଲାରେ କାଢ଼ୁଛି। ତ ଦେଖିବା ଆଜି ପଣସଟା କେମିତି ଲାଗୁଛି। ଏ ପଣସଟା ଟିକେ ଅଠା ବୋଲି ଆମକୁ ଏତେଟା ଭଲ ଲାଗେନି, ଅଠାଳିଆ ଟାଇପ୍ର ପଣସଟା। କିନ୍ତୁ ଏଇଟା କଞ୍ଚାରେ ଖାଇଲେ ବହୁତ ଭଲ ଲାଗୁଛି, ମିଠା ଲାଗୁଛି। ତ ପାଚିଲେ କେମିତି ଲାଗିବ ବୋଲି ଏଇଟା ରଖା ହେଇଥିଲା। ଆର ବର୍ଷ ଗୋଟେ ରଖିଥିଲୁ, ସେଇଟା ଭଲ ଲାଗୁନଥିଲା। ତ ଏ ବର୍ଷ ଏଇଟା କେମିତି ହେଇଛି, ପରଫେକ୍ଟ ହେଇଛି ନା ନାହିଁ ଦେଖିବା।